ଟ୍ରେଲର ଦେଖିକି ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଦେଖିକି ମାନେ ମୁଁ ବି ଦେଖିବା ନାଇଁ ଓଡ଼ିଆ ମୁଭିକୁ ଆମେ ସପୋର୍ଟ କରିବା ଓଡ଼ିଆ ଇଣ୍ଡଷ୍ଟ୍ରି ସପୋର୍ଟ କରିବା ତ ମୁଁ ପଳେଇଲି ହଲ୍କୁ ଦେଖିବା ପାଇଁ ଆଣ ସାଙ୍ଗମାନଙ୍କ ଦୁଇ ଜଣକୁ ମୁଁ ନିଜେ ଟିକେଟ୍ କରି ତାଙ୍କୁ ନେଇକି ଯାଇଥିଲି କି ଚାଲ ମୁଭି ଦେଖ ଫିଲ୍ମ ଦେଖ ଭଲ ନହେଲେ ପଇସା ମୋତେ ଦେବନି ଆଉ ଯଦି ଫିଲ୍ମ ଭଲ ଲାଗିଲା ମୋ ଟିକେଟ୍ ପଇସା ବି ମୁଁ ତମମାନଙ୍କୁ ନେବି ଏତେ ମାନେ ଫାଲତୁ ଫିଲ୍ମ ସେ ଥିଲା ତ ରିଲିଜ୍ ହେଇସାରିଛି ଅପକମିଂ ମୁଭି ଫାଲଗୁନ ଚୈତ୍ରର ଟ୍ରେଲର ଆଣ୍ଡ ଟ୍ରେଲରକୁ ନେଇକି ମୋତେ ଢେର ସାରା ଅଲରେଡ଼ି କମେଣ୍ଟସ୍ ଆଣ୍ଡ ମେସେଜ୍ ବଗେରା ମୁଁ ଇନଷ୍ଟାଗ୍ରାମରେ ଆଣ ୟୁଟ୍ୟୁବରେ ଢେର ସାରା କମେଣ୍ଟ ଅଲରେଡ଼ି ଆସିସାରିଲେଣି କି ଜଲ୍ଦି ଏହାର ରିଭ୍ୟୁଟା ଆଣନ୍ତୁ ତ ଆଉ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ହ୍ୟାଲୋ ଏ ସାଙ୍ଗମାନେ ମୁଁ ବିନୟ ୱେଲକମ୍ କରୁଛି ଆପଣ ସମସ୍ତ ନୂଆ ୟୁଟ୍ୟୁବ ଚ୍ୟାନେଲକୁ କିଛି ନୂଆ ଇନଫର୍ମେସନ୍ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ତ ଆଜି ଆମେ ଯେଉଁ ଟପିକରେ କଥାବାର୍ତ୍ତା ହେଉଛୁ ଆପଣମାନେ ସମସ୍ତେ ଜାଣିସାରିଥିବେ ଥମ୍ବନେଲକୁ ଦେଖିକି କି ଫାଲଗୁନ ଚୈତ୍ରର ଟ୍ରେଲର ରିଲିଜ୍ ହେଇସାରିଛି ତ ସମସ୍ତେ ଜାଣିବାକୁ ଚାହୁଁଛନ୍ତି କି ଟ୍ରେଲରରେ କ'ଣ ଅଛି ମୋତେ ପର୍ସନାଲି ଟ୍ରେଲରଟି କେମିତି ଲାଗିଛି ବାକି ଆଉ ଯାହାକୁ ଯେମିତି ଲାଗିଛି ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ ତ ଫାଲଗୁନ ଚୈତ୍ରର ଅଲରେଡ଼ି ଯେତେବେଳେ ଟିଜରଟି ରିଲିଜ୍ ହେଇଥିଲା ଟିଜରଟି ଅଲରେଡ଼ି ବହୁତ ସୁନ୍ଦର ଦେଖାଯାଉଥିଲା ମେକିଂ ବହୁତ ବଢ଼ିଆ ହେଇଥିଲା ବାକି ଟିଜର ମୁଁ ରିଭ୍ୟୁ ବନେଇ ନଥିଲି ମୁଁ ୱେଟ୍ କରିଥିଲି ଟ୍ରେଲରଟା ଆସୁ ଟ୍ରେଲରଟାର ରିଭ୍ୟୁ ବନେଇବା ଟ୍ରେଲର ଦେଖିସାରେ କେମିତି କ'ଣ ହେଇଛି ତାପରେ ରିଭ୍ୟୁ ବନେଇବା କାରଣ ସମସ୍ତେ ଜାଣିଥିବେ ଯେତେବେଳେ ଟିଜରଟା ରିଲିଜ୍ ହେଇଥିଲା ସେସବୁ ମୋର ଦେହ ଖରାପ ଥିଲା ଆଣ୍ଡ ମୁଁ ତାର ରିଭ୍ୟୁ ବନେଇ ପାରିନଥିଲି ତ ବର୍ତ୍ତମାନ ଟ୍ରେଲରଟି ରିଲିଜ୍ ହେଇସାରିଛି ତ ଫାଲଗୁନ ଚୈତ୍ର ମୁଭିରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ପାର୍ଥ ସାରଥୀ ଆଣ୍ଡ ଅନନ୍ୟା ମିଶ୍ର ବୈଶାଳୀ ଏମିତି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି ଆଣ୍ଡ ମୁଭିର ମେକିଂ ଯେତେ ବି ଦେଖିଲି ମୁଭିର ମେକିଂ ବହୁତ ସୁନ୍ଦର ଲାଗୁଛି ଡିଆଇ କଲରିଂ ବହୁତ ହି ବଢ଼ିଆ ହେଇଛି ମେକିଂ ଯେତେ ବି ଦେଖିବା କଥା ମେକିଂ ବହୁତ ବଢ଼ିଆ ହେଇଛି ଆଣ୍ଡ ରହିଲା ସିନେମାଟ୍ରଫି ସିନେମାଟ୍ରଫି ବହୁତ ହି ବଢ଼ିଆ ହେଇଛି ଯେତିକି ଫ୍ରେମ୍ ଦେଖିବାକୁ ମିଳିଲା ଟିଜରରେ ବହୁତ ହି ଫାଣ୍ଟାଷ୍ଟିକ୍ ଲାଗୁଛି ଅବିକା ଲାଗିଲାଣି ଗୋଟେ ମାନେ ଓଡ଼ିଆରେ ଗୋଟେ ବଲିଉଡ଼ର ଛୁଙ୍କ ଗୋଟେ ଦେଖିବାକୁ ମିଳୁଛି ସବୁ ଫିଲ୍ମରେ ମାନେ ଯେତେ ବି ମେକିଂ ଅବିଆ ନୂଆ ନୂଆ ମୁଭି ଆସୁଛି ବହୁତ ହି ବଢ଼ିଆ ମେକିଂ ଅବିଆ କରୁଛନ୍ତି ଫିଲ୍ମ ଗୁଡ଼ା ଟିକେ ହଟକେ ଦେଖାହେଉଛି ଭଲ ଲାଗୁଛି କାରଣ ସମସ୍ତେ ଆସ୍ତେ ଆସ୍ତେ ବୁଝିଗଲେଣି କି ଯଦି ଆମକୁ ଆମ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାର ଅଛି ତ ଆମକୁ ବି ମେକିଂ ଷ୍ଟାଇଲ୍ ଆଣ୍ଡ ଆମ ନିଜକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ ତାହେଲେ ଲୋକମାନେ ପସନ୍ଦ କରିବେ ଯେମିତି କଣ୍ଟେଣ୍ଟ ବଲିଉଡ଼ରେ ହେଉଛି ଆଣ୍ଡ ଯେମିତି ସାଉଥରେ ହେଉଛି ଆଣ୍ଡ ଯେମିତି ବି ସବୁ ୱେବ୍ ସିରିଜ୍ ବଗେରା ଅଛି ଓଟିଟି ପ୍ଲାଟଫର୍ମ ଯେଉଁ ଷ୍ଟାଇଲ୍ର କଣ୍ଟେଣ୍ଟ ବନା ହେଉଛି ତ ସେମିତି କିଛି ବନେଇଲେ ସେମିତି ଲୁକ୍ ଲାଗିଲେ ସେମିତି ଭିଜୁଆଲ୍ ଦେଖାଗଲେ ତ ଲୋକ ଆଟ୍ରାକ୍ଟ ହେବେ ଆସ୍ତେ ଆସ୍ତେ ମାନେ ଆମ ଓଡ଼ିଆ ମୁଭିକୁ ଆଟ୍ରାକ୍ଟ ହେବେ ଦେଖିବା ପାଇଁ ତ ଫାଲଗୁନ ଚୈତ୍ର ମେକିଂ ବହୁତ ହି ବଢ଼ିଆ ଲାଗୁଛି ଯେତିକି ବି ମାନେ ଫ୍ରେମିଂ ବଗେରା ଦେଖିଲେ ମାନେ ବିଜିଏମ୍ ବି ବହୁତ ବଢ଼ିଆ ହେଇଛି ସବୁଠୁ ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା କି ବିଜିଏମ୍ ଫାର୍ଷ୍ଟ କ୍ଲାସ୍ ହେଇଛି ବଢ଼ିଆ ଲାଗିଲା ବିଜିଏମ୍ ଡିଏ ବି ବହୁତ ଭଲ ହେଇଛି ବହୁତ ସୁନ୍ଦର ଲାଗୁଛି ମେକିଂ ଗୋଟେ ଜିନିଷ ହେଲା ଏଡ଼ିଟିଂ ଆଉ ଟିକେ ଭଲ ହେଇପାରିଥାନ୍ତା କାରଣ ସେ ଚେଷ୍ଟା କଲେ କି କମ୍ ସମୟ ଭିତରେ ଢେର ସାରା ସର୍ଟ ଦେଖାଇଦେବା ପାଇଁ ତ ସେଠି ମୋତେ ଟିକେ ଲାଗିଲା କି ଏଡ଼ିଟିଂରେ ଟିକେ ଅବହେଳା ହେଇଛି ମାନେ ଟିକେ ଷ୍ଟାର୍ଟିଂ ଯେମିତି ହେଲା ଟିକେ ଫଙ୍କି ଫଙ୍କି ଇଏରୁ ଷ୍ଟାର୍ଟ ହେଲା ମଜାଳିଆ ସିନ୍ କିଛି ଥିଲା ତାପରେ ଆସ୍ତେ ଆସ୍ତେ ଯେମିତି ସମସ୍ତେ କ୍ୟାରେକ୍ଟରମାନେ ସମସ୍ତେ ଆସ୍ତେ ଆସ୍ତେ ବାହାରକୁ ବାହାରିଲେ କେଉଁ ମାନେ କ୍ୟାରେକ୍ଟର ସମସ୍ତେ ଅଛନ୍ତି ତାପରେ ଟିକେ ସିରିୟସନେସ୍ ଆସିଲା ଟିକେ ଇମୋସନାଲ୍ ଆସିଲା ଇମୋସନାଲ୍ ପୁଣି ପଟାକି ପୁଣି ଟିକେ ଫଙ୍କି ଟିକେ କମିକି ଇଏକୁ ପଳେଇଲା ଏଣ୍ଡ ଆଡ଼କୁ ତ ମୋତେ ଲାଗିଲା କି ଯେମିତି ଥ୍ରୋରେ ଗୋଟେ ଚାଲିଥିଲା କି ଏଣ୍ଡ ଆଡ଼କୁ ଟିକେ ଇମୋସନାଲ୍ ହେଇକି ଯେମିତି ଟିକେ ସରିଥିଲେ ଲୋକଙ୍କୁ ଟିକେ ଟଚ୍ କରିଥାନ୍ତେ ସେଇ ଜିନିଷଟା ମୋତେ କାଇଁ ମିଳିଲାନି ତ ମୋତେ ଲାଗିବି ଏଡ଼ିଟିଂରେ ଟିକେ ଅବହେଳା ହେଇଛି ଏଡ଼ିଟିଂ ଷ୍ଟାଇଲ୍ଟା ଟିକେ ଚେଞ୍ଜ କରିଥିଲେ ମୋତେ ଭଲ ଲାଗିଥାନ୍ତା ଟ୍ରେଲର୍ଟା ଆଣ୍ଡ ବାକି ଓଭରାଲି ସବୁ କିଛି ବହୁତ ସୁନ୍ଦର ହେଇଛି ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ମୁଭିରେ କୋ ପ୍ରଡ୍ୟୁସର୍ ଅଛନ୍ତି ବାବୁସାନ ମହାନ୍ତି ତ ବାବୁସାନ ମହାନ୍ତି ଆଗେଇ ଆସିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଇଯିବା ପାଇଁ ତ ସେ ନିଜେ କୋ ପ୍ରଡ୍ୟୁସ୍ କରିଛନ୍ତି ସେ ଚାହୁଁଛନ୍ତି କି ଓଡ଼ିଆ ଫିଲ୍ମ ଯେଉଁ ଯାହା ବି ଅଛି ସବୁ ପଛରେ କିଛି ରହିଯାଉଛି ତ ଏମିତି ଭଲ ଭଲ ଫିଲ୍ମ କିଛି ଆସୁ ଆଗକୁ ମାନେ ଭଲ ହଲ୍ମାନଙ୍କୁ ବହୁତ ଢେର ସାରା ହଲ୍ମାନେ ରିଲିଜ୍ ହେଉ ତ ଠିକ୍ ଅଛି ଏମିତି ଆମ ଓଡ଼ିଶା ସମସ୍ତେ ମିଳିମିଶିକି ଏମିତି କାମ କଲେ ତ ଆମ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ ବାକି ରହିଲା ମୋତେ ଟ୍ରେଲର ଦେଖିକି ଲାଗିଲା କି ମାନେ ଏମିତି ବଡ଼ ଆର୍ଟିଷ୍ଟ କିଛି ବଡ଼ ବଡ଼ ଆର୍ଟିଷ୍ଟ କିଛି ଥିଲେ ମାନେ ଫିଲ୍ମଟା ଦେଖିବାକୁ ଇଣ୍ଟରେଷ୍ଟ ଲାଗିଥାନ୍ତା ହଲ୍ରେ ମୋତେ ସେମିତି କିଛି ଇଣ୍ଟରେଷ୍ଟିଂ ଲାଗିଲାନି କି ମୁଁ ଯାଇକି ହଲ୍ରେ ମୁଭିଟା ଦେଖିବି ମେକିଂ ଭଲ ହେଇଛି ନୋ ଡାଉଟ୍ ମେକିଂ ବହୁତ ସୁନ୍ଦର ହେଇଛି କିନ୍ତୁ ଯେମିତି ଖାଲି ଚୌଧୁରୀ ଜୟପ୍ରକାଶଙ୍କର ଆକ୍ଟିଂ ବହୁତ ବଢ଼ିଆ ଚୌଧୁରୀ ଜୟପ୍ରକାଶ ମାନେ ଫାଣ୍ଟାଷ୍ଟିକ୍ ଆକ୍ଟିଂ ତାଙ୍କର ସେ ତାଙ୍କୁ ଅଲରେଡ଼ି ଯେତେ ସାରା ମୁଭିରେ ଯେମିତି ପ୍ରତୀକ୍ଷାରେ ଦେଖିଥିଲେ ବହୁତ ହି ବଢ଼ିଆ ଆକ୍ଟିଂ ସେ କରିଥିଲେ ଚୌଧୁରୀ ଜୟପ୍ରକାଶ ଆକ୍ଟିଂ ବହୁତ ବଢ଼ିଆ ତ ଖାଲି ଏମିତି ନୁହେଁ କି କେବଳ ଚୌଧୁରୀ ଜୟପ୍ରକାଶକୁ ଦେଖିବା ପାଇଁ
ତ ମୁଁ ହଲ୍କୁ ଯିବି, ବାକି ଯେଉଁମାନଙ୍କୁ ସବୁ ପସନ୍ଦ ଆସନ୍ତି ସେ ଖାଲି ତାଙ୍କୁ ଦେଖିବା ପାଇଁ ତ ହଲ୍କୁ ଯିବେନି। ତ ଆଉ କିଛି ଆର୍ଟିଷ୍ଟ ବଡ଼ ଆର୍ଟିଷ୍ଟ କିଏ ଥିଲେ ଯେଉଁପାଇଁ ମାନେ ଇଣ୍ଟରେଷ୍ଟ ହେଇଥାନ୍ତା ମୁଭିଟିକୁ ଯାଇ ହଲ୍ରେ ଦେଖିବା ପାଇଁ, ମୋତେ ସେମିତି କିଛି ଲାଗିଲାନି କି ମୁଭିଟା ଯାଇ ମୁଁ ହଲ୍ରେ ଦେଖିପାରିବି। ଯେତେ ଚେଷ୍ଟା କରୁଛନ୍ତି ଷ୍ଟୋରିଟାକୁ ଲୋକମାନେ ଏତେ ନ ଧରିପାରିବେ ଭଲ, ସେଟା ଯାହା ବେଲେ କି ସ୍ପଏଲର ଯେମିତି ହେବନି ଆଣ୍ଡ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ରହିବ କି ହଲ୍ରେ ଯାଇକି ଦେଖିବା ପାଇଁ କି ଷ୍ଟୋରିରେ ଆକ୍ଚୁଆଲି ଅଛି କି କ'ଣ। ବାକି ରହିଲା ଇଣ୍ଟରେଷ୍ଟ କାହିଁକି ହେଉନି ମୁଭିଟା ଦେଖିବା ପାଇଁ, ଦମନ ଯେମିତି ଗୋଟେ ଦମନ ଉପରକୁ ଆସିବି, ଦମନ ଯେମିତି ଥିଲା ମାନେ ଗୋଟେ ମାନେ ମୁଭିଟା ହିଟ୍ କରିବା ପାଇଁ ଓନ୍ଲି ଷ୍ଟୋରି ଆଣ୍ଡ ମେକିଂ ନଥିଲା, ମୁଭିଟାକୁ ଚଲେଇବା ପାଇଁ ହେଲେ ମୁଭି ଲୋକମାନଙ୍କୁ ଇଣ୍ଟରେଷ୍ଟ କରେଇବା ପାଇଁ ହେଲେ ଗୋଟେ ବଡ଼ ଆର୍ଟିଷ୍ଟର ସପୋର୍ଟ ନିହାତି ଭାବେ ଦରକାର। ତ ବାବୁସାନ ଥିଲେ ସେ ଯାହା ପାଇଁକି ମୁଭିଟି ଲୋକମାନେ ବହୁତ ସାରା, ତାଙ୍କର ତ ଢେର ସାରା ଫ୍ୟାନ୍ ଅଛନ୍ତି ଯେଉଁମାନେ ଦେଖିବାକୁ ତାଙ୍କୁ ହଲ୍କୁ ଗଲେ ଆଣ୍ଡ ତାପରେ ମାଉଥ୍ ପବ୍ଲିସିଟି ହେଇକି ମୁଭିଟା ବହୁତ ଜୋରରେ ହିଟ୍ ହେଇଗଲା। କିନ୍ତୁ ଯାହାବେଳେ ଗୋଟେ ବଡ଼ ଆର୍ଟିଷ୍ଟର ଦମ ପାଇଁ କିଛିଟା ଲୋକ ଆସିବେ ହଲ୍କୁ ଆଣି କିଛି ତାଙ୍କୁ ଇଣ୍ଟରେଷ୍ଟିଂ ମିଳିଲେ ତାପରେ ମାଉଥ୍ ପବ୍ଲିସିଟି ହେବ, ବାକି ଲୋକମାନଙ୍କ ଭିତରେ ସ୍ପ୍ରେଡ୍ ହେବ କି ମୁଭି ଏମିତି ଅଛି ଯେମିତି ଅଛି ଯାହା କିଛି ବି ଅଛି। ତ ସେମିତି କିଛି ବଡ଼ ଆର୍ଟିଷ୍ଟ ମୁଭିରେ ଥିଲେ ନିହାତି ଭାବେ ମାନେ ଦେଖିବା ପାଇଁ ମୋର ଇଣ୍ଟରେଷ୍ଟ ଆସିଥାନ୍ତା ବା ମୁଁ ଯାଇଥାନ୍ତି ମୁଭିଟି ହଲ୍ରେ ଦେଖିବା ପାଇଁ। ବାକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ନୂଆ ଷ୍ଟୋରି ଅଛି, ୟୁନିକ୍ ଷ୍ଟୋରି ଅଛି, ଓରିଜିନାଲ୍ ଷ୍ଟୋରି ଅଛି, ନିହାତି ଭାବେ ହଲ୍ରେ ଯାଇକି ଦେଖିବାକୁ ଚେଷ୍ଟା କରନ୍ତୁ ମୁଭିଟି। ଆଉ କେମିତି କ'ଣ ହେଇଛି ମୁଭିଟି ମୋତେ ନିହାତି ଭାବେ ଜଣାଇବି, କାହିଁକିନା ପୂର୍ବରୁ ଥରେ ମୋ ସାରେ ଏମିତି ଘଟି ସାରିଛି ଦମନ ପରେ। ତ ଯେମିତି ଗୋଟେ ଆଶା ଗୋଟେ ଚାଲି ଆସିଥିଲା ଭାଇ ଜୋରେ, ତ ପ୍ରତୀକ୍ଷାର ଟ୍ରେଲର ଦେଖିକି ଲୋକମାନଙ୍କ ଭିତରେ ଏକ୍ସାଇଟମେଣ୍ଟ ଦେଖିକି ମାନେ ମୁଁ ବି ଦେଖିବା ନାଇଁ, ଓଡ଼ିଆ ମୁଭିକୁ ଆମେ ସପୋର୍ଟ କରିବା, ଓଡ଼ିଆ ଇଣ୍ଡଷ୍ଟ୍ରି ସପୋର୍ଟ କରିବା, ତ ମୁଁ ବି ପ୍ରତୀକ୍ଷା ମୁଭି ପଳେଇଲି ହଲ୍କୁ ଦେଖିବା ପାଇଁ। ଆଣ୍ଡ ସାଙ୍ଗମାନଙ୍କ ଦୁଇ ଜଣକୁ ମୁଁ ନିଜେ ଟିକେଟ୍ କରି ତାଙ୍କୁ ନେଇକି ଯାଇଥିଲି କି ଚାଲ ମୁଭି ଦେଖ, ମାନେ ସେମାନେ ମନା କଥା ନାଇଁ ଭାଇ ଓଡ଼ିଆ ଉପରେ ବିଶ୍ୱାସ ହିଁ ଚାଲିଗଲାଣି, ତାଙ୍କୁ ଜବରଦସ୍ତି ମୁଁ ଟାଇମ୍ ପୁଣି ନେଇକି ଯାଇଥିଲି ନିଜେ ଟିକେଟ୍ କରି। ମୁଁ ଭାଇ ଫିଲ୍ମ ଦେଖ, ଭଲ ନହେଲେ ପଇସା ମୋତେ ଦେବନି ହେଲା, ଆଉ ଯଦି ଫିଲ୍ମ ଭଲ ଲାଗିଲା ମୋ ଟିକେଟ୍ ପଇସା ବି ମୁଁ ତୁମମାନଙ୍କୁ ନେବି। ଆଣ୍ଡ ସତ କଥା କହୁଛି ଏତେ ମାନେ ଫାଲତୁ ଫିଲ୍ମ ସେ ଥିଲା, ମାନେ ଟୋଟାଲି ତ ମାନେ ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ବହୁତ କଷ୍ଟେ ମଷ୍ଟେ ଘୋଷାଡ଼ି ଘୋଷାଡ଼ି ପଳେଇଲୁ ଆମେ, ତାପରେ ତ ମାନେ ଏତେ ବୋରିଂ ଷ୍ଟୋରି ଆଣି ଏମିତି ଟଣା ଟଣିକି ସେ ଫିଲ୍ମ ହେଇଥିଲା, ଟୋଟାଲି ମାନେ ନିଦ ଆସିଲା। ପ୍ରତୀକ୍ଷା ମୁଭି ପରେ ଅଲରେଡ଼ି ମୋର ଏସବୁ ଜିନିଷ ଉପରେ ବିଶ୍ୱାସ ମୋର ଫାଟିଯାଇଛି। ତ ସମସ୍ତଙ୍କର ଓପିନିଅନ୍ ନିଜ ନିଜର କିଛି ଅଲଗା ଅଲଗା ଅଛି, ମୋତେ ଯେମିତିକି ଏତେ ଖାସ୍ ଲାଗିଲାନି ଟ୍ରେଲର୍ଟା, ବାକି ଅନ୍ୟମାନଙ୍କୁ କାହାକୁ ଭଲ ଲାଗିପାରେ କାହାକୁ ଖରାପ ଲାଗିପାରେ। ତ ଆପଣମାନଙ୍କୁ ଫାଲ୍ଗୁଣ ଚୈତ୍ର ଟ୍ରେଲର୍ ଦେଖି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ବିଷୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଫଟାଫଟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲରେଡ଼ି ଯଦି ମୋର ସବସ୍କ୍ରାଇବର୍ ଅଛନ୍ତି ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ସମସ୍ତଙ୍କ ପହଞ୍ଚାନ୍ତୁ। ତ ଆଜି ପାଇଁ ରହିଲା ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଫିଲ୍ମର ଟ୍ରେଲର୍ ଟିଜର୍ ରିଭ୍ୟୁ ନେଇକି। ତମେ କିଏ କିଏ ଆମେ ନକାଲ ଟୋକା ପୁରା ସେଣ୍ଡ ମର୍କା।